ମୁଁ ପୋଲିସକୁ ଫୋନ କରୁଛି। ପୋଲିସ ବାଲା ଏଠିକି ଆସିବନି। ଏଇଟା ବିକ୍ରମ ଦାଦାର ଅମ୍ବାନୀ ଇଲାକା। ଏଠି ଝିଅ ଧନ୍ଦା ସାଙ୍ଗରେ ଆଇନ କାନୁନର ବି ଧନ୍ଦା ଚାଲେ। ପୋଲିସ ବାଲା ବଟି ନିଅନ୍ତି ଆଉ ଆଖି ଥାଉ ଥାଉ ଅନ୍ଧ ହୋଇଯାଆନ୍ତି। ହରାମଜାଦି, ତୁ ବିକ୍ରମ ଦାଦାର ଯୋଉ ଅବସ୍ଥା କରିଛୁ ତତେ ବହୁତ କିମତ ଦେବାକୁ ପଡିବ। ହରାମଜାଦି ତୋତେ ଆଜି କିଏ ବଞ୍ଚେଇ ବାବା? আবে হাত করা উঠে যাবে। সালে মধ্যে রক্ত বাহার করে দিচ্ছে। সালি তো জীবন কাটি যাবে। সব আঙ্গুলি কাটি যাবে বাঘ। আজে তো বিক্রম দাদা হাত ধরিব। বিক্রম দাদা হাত ধরিব তো আজ তো সাত পর আবে চাল পর আত্মাম চাল ভাই ମୁଁ କଣ କରିପାରିବି? ଯୋଉଠି ପୋଲିସ ଯୋଉ ପ୍ରଶାସନ ଗୋଟେ କମନ ମ୍ୟାନ କଣ କରିପାରିବ? ମତେ କ୍ଷମା କର, ମୁଁ କିଛି କରିପାରିବି। ड्रामाबाजी ହେଇଗଲା। ଚାଲ ଚାଲ ବେ ହରାମଜାଦି। ଗୋଟେ ଅନୁରୋଧ, ଝିଅଟା ବଡ ଧରିଲେ ତ ଗୋଟେ ଦୟା ଲାଗୁନି। ଆମେ ତ ଖବରି ଖରାପ ଅଛି ନା କର୍ମା। ଆକୁ ମୁଁ 3 ଲକ୍ଷ ଦେଇକି ନିଜେ ପୁରା 3 ଲକ୍ଷ ଛାଡ଼ିଦେବି କେମିତି? ଚାଲ ଭାଇ ଗୋଟେ ମିନିଟ୍, କେତେ ଟଙ୍କା ଦେଇ କିଣିଛ? 3 ଲକ୍ଷ। 3 ଲକ୍ଷ ଟଙ୍କା ଦେଇ କିଣିଛ? ହଁ ଭାଇ ଆଜିକାଲି ମାର୍କେଟରେ ଗୋଟେ ଭଲ ମୋଟର ସାଇକେଲ ଦାମ 3 ଲକ୍ଷରୁ ଅଧିକ ହେଲାଣି। ତମେ ଗୋଟେ ଝିଅକୁ 3 ଲକ୍ଷ ଟଙ୍କା ଦେଇ କିଣିଛ? ଏ ଝିଅର ଜୀବନ କ'ଣ 3 ଲକ୍ଷ ଟଙ୍କା? এই হিসাব জানবে তোর দরকার নাই। তো ভাই ଗୋଟେ ମିନିଟ୍। ଆମ ଦେଶରେ ନାରୀକୁ ସୀତା, ସାବିତ୍ରୀ, ଦୁର୍ଗା, ସରସ୍ୱତୀଙ୍କ ରୂପରେ ଦେଖାଯାଏ। ନାରୀ ସ୍ୱୟଂ ଦେବୀ, ନାରୀକୁ ପୂଜା କରାଯାଏ। ଯଦି ତାଙ୍କର ଦାମ 3 ଲକ୍ଷ ଟଙ୍କା, ମତେ ଗୋଟେ କଥା କୁହ, ତମ ଦାମଟା କେତେ? ହରାମଜାଦା, ମୋ ସାଙ୍ଗେ ଚାଲବାଜି କରୁଛୁ? ଆବେ ଚାଲ ଭାଇ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ଯଦି ତମକୁ ଜଣେ କିଣିବାକୁ ଚାହିଁବ କେତେ ଟଙ୍କାରେ କିଣିବ? ହରାମଜାଦା